Hello YouTube family or my best friend ମାନେ ତ ଆପଣମାନେ କହୁଥିଲେ କ'ଣ ନା, ଆନ୍ଧ୍ରା କାମ କେମିତିକା? ଆନ୍ଧ୍ରା କାମ କେବେ ଦେଖିଛନ୍ତି? କିଏ ଦେଖିଛ ଆନ୍ଧ୍ରା କାମ? କିଏ ଦେଖିଛ? ଚାଲ, ମୁଁ ଆଜି ଦେଖେଇବି ଆନ୍ଧ୍ରା କାମ କେମିତି। ଆନ୍ଧ୍ରା କାମ ମାନେ କି, ମାନେ ସେମାନେ କେମିତି ଷ୍ଟ୍ରଗଲ୍ କରି କେମିତି ପଇସା ଇନକମ୍ କରୁଛନ୍ତି, ଯେଉଁ ରାସ୍ତା ଆଉ ପଥର କାମ କରୁଛନ୍ତି। ଆଉ ସେ ଜାଗାରେ କ'ଣ ହେଉଛି ନା, ଯେଉଁ ପୋକଲେନ୍ ଯାଉଛି, ତାପରେ ସେ ଜାକି ବୋଲି କହୁଛନ୍ତି, ସେଇଟା 30 କେଜି ନା କେମିତି ଅଛି, ହେଲା? ଠିକ୍ ଅଛି। ସୋ 30 କେଜି। ତାପରେ ଆଉ କ'ଣ ଅଛି ସେଠି? ହଁ, ବିଭିନ୍ନ ପ୍ରକାର ମାନେ ମେସିନ୍, ତାପରେ ଜାକି, ଜାକି ରାଡ଼ ବୋଲି, ରଡ଼ ବୋଲି କହିଥାନ୍ତି। କହୁ ମୁଁ ବି ମଧ୍ୟ ଯାଇ କାମ କରିଛି ଭାଇ। ଆପଣମାନେ ମାନେ କହୁଛନ୍ତି କି ମୁଁ ମାନେ କହୁନାହାନ୍ତି ତ, କିନ୍ତୁ ମୁଁ ବି ଯାଇକି ଷ୍ଟ୍ରଗଲ୍ କରିକି ମୁଁ ବି ମଧ୍ୟ କାମ କରିଛି, ବହୁତ କଷ୍ଟ କାମ କରୁଛି। ଠିକ୍ ଅଛି। ଯେମିତି ଜାକି କାମ, ଜାକି କାମର ମୋତେ ବି ମାନେ କ'ଣ ଏକ୍ସପିରିଏନ୍ସ ଅଛି। ଠିକ୍ ଅଛି। ଜାକି କାମ କେମିତି କରିବାଟା, ମାନେ କେଉଁ ଟାଇପ୍ରେ କାମ କରିଲେ, କେଉଁ ଟାଇପ୍ରେ ମାନେ ଜାକିକୁ କେମିତି ମାରିବା। ଆଉ ସେ ରାଡ଼, ରାଡ଼ କେତେଟା ଥିବ ଜାଣିଛୁ ଜାକିରେ? ଜାକିକୁ 1 ଫୁଟିଆ, 2 ଫୁଟି, 3 ଫୁଟିଆ, 4 ଫୁଟିଆ ବୋଲି କୁହନ୍ତି। ମାନେ ଫୁଟ ଫୁଟ ହିସାବରେ, ଯେମିତି 5 ଫୁଟ, 10 ଫୁଟ, 15 ଫୁଟ, 20 ଫୁଟ, ସେମିତି ବିଭିନ୍ନ ପ୍ରକାର ମାନେ ଫୁଟ ହିସାବରେ ନେଇକି ତାକୁ ମରାଯାଏ। ଠିକ୍ ଅଛି। ତ ଜାକି ତ ଛାଡ଼, ଜାକି ହେଉଛି ଆମର 30 କେଜି। ଠିକ୍ ଅଛି। ଆଉ ଛାଡ଼, ଆମେ ଥାନ୍ତି ତାକୁ କେମିତି ୟୁଜ୍ କରୁଛନ୍ତି। ତ ଆପଣମାନେ ପୁରା ଲାଷ୍ଟ ଯାଏଁ ରୁହନ୍ତୁ, ଲାଷ୍ଟ ଯାଏଁ ପୁରା ଦେଖନ୍ତୁ ଭିଡ଼ିଓକୁ। ଠିକ୍ ଅଛି। ସ୍କିପ୍ ନ କରିକି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ନା। ଯାଇକି କେଉଁଠି କାମ କଲେ ଯାଇକି ମୁଁ ମାନେ ଟିକେ 2 ପଇସା କ'ଣ କିଛି ମାନେ ଇନକମ୍ କଲେ ଯାଇକରି ମୁଁ ମାନେ ପେଟ ପୋଷୁଛି। ଠିକ୍ ଅଛି। ତ ଏଇଭଳିଆ ତ ମୁଁ ସେମିତି କିଛି ଆପଣମାନଙ୍କ ପାଇଁ କିଛି ମେସେଜ୍ ନାହିଁ ମୋର। ତ ଏତିକି ମୋର ମେସେଜଟା ଥିଲା ତ। ଆଉ ହଉ, ଚାଲ ସାଙ୍ଗମାନେ, ଆମେ ଏବେ ଦେଖିବା କ'ଣ ଆପଣମାନଙ୍କୁ ଭଲ ଭଲ ମାନେ ଆଗକୁ ଗୋଟେ ମନ୍ଦିର ଅଛି। ଠିକ୍ ଅଛି। ସେ ମନ୍ଦିର ଜାଗାକୁ ଆପଣମାନଙ୍କୁ ନେଇ ଦେଖେଇବି। ଠିକ୍ ଅଛି। ଆପଣମାନଙ୍କୁ ସେ ମନ୍ଦିର ଜାଗାକୁ ନେଇ ଦେଖେଇବି। ତାପରେ ତ କ'ଣ ଅଛି ସେଠି ଦେଖିବା ଫାଷ୍ଟ ଯାଇକି। ଆମେ ତ ଏପଟେ ନୂଆରେ ଯାଉଛୁ ଭାଇ। ଓରେ ବାପରେ, କ'ଣ ରେ? ଆପଣମାନେ ଦେଖିପାରୁଛ ଗାଇସ୍? ଦେଖ, ଏଇଠି କ'ଣ ଯେଉଁ ଗାଈଟା ନା କ'ଣ, ଶିବଲିଙ୍ଗ, ଶିବଟା, ଶିବଲିଙ୍ଗଟା ଅଛି ଏଇଠି। ଠିକ୍ ଅଛି, ଶିବଲିଙ୍ଗଟା ଅଛି। ତମେ ବି ମଧ୍ୟ କେବେ ଆସିପାରିବ ତାମିଲନାଡ଼ୁରେ। ଏଇଟା ହେଉଛି ତାମିଲନାଡ଼ୁ ଭାଇ। ଗାଇସ୍, ଏଇଟା ହେଉଛି ତାମିଲନାଡ଼ୁ। ଠିକ୍ ଅଛି? ତାମିଲନାଡ଼ୁ ୱାର୍କିଂ ଟୁ ଇନ୍ here, ମାନେ ଯେଉଁ ଜାଗାକୁ କାମ ହେଉଛି ସେଇଟା ହେଉଛି କ'ଣ, ତାମିଲନାଡ଼ୁ ଏରିଆ। ଏ ଜାଗାର ନାଁ କ'ଣ ମୁଁ ଜାଣିନାହିଁ, କିନ୍ତୁ ଏଇଟା ତାମିଲନାଡ଼ୁ ଏରିଆଟା। ଠିକ୍ ଅଛି। ତାମିଲନାଡ଼ୁରେ। ଆଉ ଏଇଠି ମନ୍ଦିରଟା, ଏଇଟା ମନ୍ଦିରଟା, ଶିବ ମନ୍ଦିରଟା, ଯେଉଁଟାକି ଶିବଲିଙ୍ଗଟା ଅଛି ପଥର ଭିତରେ ଭାଇ। ଆଉ ତମମାନେ ଜାଣିଥିବ, କେବେ ତମମାନେ ବି ମଧ୍ୟ ମାନେ ଏମିତି ଦୂରଦର୍ଶନରେ ଯାଇକି ଆପଣମାନେ ମଧ୍ୟ କେବେ ମନ୍ଦିରରେ ଯାଇଥିବ ବୋଧେ। ଦେଖିପାରୁଛ ଏଇଟା କେମିତି ପଥର ଭିତରେ ହିଁ ହେଇଥିଲା ଏଇଟା, ଯେଉଁ ସୃଷ୍ଟି ହେଇଥିଲା ଯେଉଁ ଭଗବାନର ଶିବଲିଙ୍ଗଟା। ତ ଏଥିରେ ମାନେ ଦେଖିକି ଏମାନେ କ'ଣ କରୁଛନ୍ତି ନା, ପଥର ଭିତରେ ଯେଉଁଟା ଏମିତି ଘର ଟାଇପ୍ର କରିଦେଇଛନ୍ତି। ଆଉ ଭଲ, ଆଉ ଭଗବାନ ତ ଶିବ ତ ଶିବ, ଆଉ ମନ୍ଦିର ଆଡ଼କୁ ଯୁଆଡ଼େ ଇଚ୍ଛା ସିଆଡ଼େ ବାହାରିକି ରହିଯାଉଛି। ଆଉ କାହା ନଜରରେ ପଡ଼ୁଛି, ସେ ଯାଇକି ପୂଜା କରୁଛି ଭାଇ। ଭଗବାନଙ୍କୁ ଏମିତି କେବେ କହିବାର ନାହିଁ ରେ ବାପା। ହଉ ଛାଡ଼, ସେ କଥା ଛାଡ଼ ଭାଇ। ହଉ, ଆପଣମାନେ ଏଇଠି ଆପଣମାନଙ୍କୁ କହୁଥିଲି ନା, ଯେଉଁ ତାମିଲନାଡ଼ୁରେ ଯେମିତି ଆନ୍ଧ୍ରା, ଆନ୍ଧ୍ରା ଏରିଆ, ଯେଉଁଟାକି ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶରେ ଏମିତି କାମ ହୁଏ ଭାଇ। ଦେଖ ତ, ମାଲ ଯାକ କେମିତି ମାନେ କଢ଼ା ହେଇଛି। ମାଲ ମାନେ ଯେଉଁଟା ସେ ବଡ଼ ବଡ଼ ପଥର ଯାକ ମାନେ କାଟିଛନ୍ତି। କେମିତି କାଟନ୍ତି, କେମିତି କ'ଣ କରନ୍ତି, କେମିତି କ'ଣ ନାହିଁ କ'ଣ, ବାବାରେ। ଆଉ ଗୋଟେ ବି ଆପଣମାନେ କମେଣ୍ଟ କରନ୍ତୁ। ଆଉ ଆପଣମାନେ ଯଦି ଜାଣି ମାନେ ଜାଣିବା ପାଇଁ ଇଚ୍ଛା, ତାହେଲେ ଆକୁ କେମିତି କାଟନ୍ତି, କେମିତି କରନ୍ତି, ମାନେ କେମିତି ମାନେ ଜାକି ସହିତ ମାରନ୍ତି, ଠିକ୍ ଅଛି, ତାପରେ କେମିତି ଆକୁ ମାନେ କ'ଣ ପାଇନ୍ ପାଇନ୍କି କାଟନ୍ତି, କ'ଣ କହିଥାନ୍ତି ତାକୁ, ପାଇନ୍ ପାଇନ୍କି କାଟନ୍ତି, ଠିକ୍ ଅଛି, ସେମିତି ଯଦି କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ କିଛି ମେସେଜ୍ କରନ୍ତୁ, ଠିକ୍ ଅଛି? ଆପଣଙ୍କ ପାଇଁ ଭଲ ଭଲ କଣ୍ଟେଣ୍ଟସ୍ ଆଉ ଭଲ ଭଲ ଜିନିଷ ଆପଣମାନଙ୍କ ପାଇଁ ଆଣିବି, ଠିକ୍ ଅଛି? ଆପଣମାନଙ୍କ ପାଇଁ ହିଁ ଆଣିବି। ଆପଣ ଯାହା ସବୁ ମେସେଜ୍ କରିବେ, ତାହା ମୁଁ ନିହାତି ଆପଣମାନଙ୍କୁ ଦେଖେଇବି।